ଜୟ ମସି, ପ୍ରେଜ୍ ଦ ଲର୍ଡ। ଆଜିର ବିଷୟ ହେଉଛି ଆମକୁ ପରମେଶ୍ୱର କେମିତି ସୃଷ୍ଟି କରିଥିଲେ, ସେହି ବିଷୟର ଆମେ ଦେଖିବା। ତ ପରମେଶ୍ୱର ଆମର ଜୀବିତ ପରମେଶ୍ୱର, ଆମେ ସମସ୍ତେ ଜାଣିଛୁ। ଆଉ ଏ ପବିତ୍ର ବାଇବେଲରେ ଲେଖା ଅଛି। କିଛି ବାକ୍ୟ ଦେଖିକିରି ଆମେ ଆଗକୁ ବଢ଼ିବା। ମାଥ୍ୟୁର 7 ଅଧ୍ୟାୟର 7ଟା ଆମେ ପାଠ କରିବା। ଆମକୁ ପରମେଶ୍ୱର କ'ଣ ଶିକ୍ଷା ଦେଉଅଛନ୍ତି, ସେ ଶିକ୍ଷାଟି ଆମକୁ ଦେବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମାଙ୍ଗ, ସେଥିରେ ତୁମେମାନେ ତୁମମାନଙ୍କୁ ଦିଆଯିବ। ପ୍ରଭୁ ଯୀଶୁ ଆମକୁ କହୁଛନ୍ତି କି ମାଙ୍ଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଲୋକମାନକେ ମାଗଲେ ଆଜକାଲ କିଛି ଜିନିଷ ଦେଇ ନି ପାରବେ। ଯେନ୍ ଜିନିଷଟାକେ ଦେଇ ନି ପାରବେ, ସେ ଜିନିଷଟାକେ ଦିଅ, ପ୍ରଭୁ ଯୀଶୁ ଦେବେ। ହାଲେଲୁୟା। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦେଖ, କେତେ ସୁନ୍ଦର ଆମକୁ ବାକ୍ୟରେ କହୁଛନ୍ତି, ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଯଦି ଆମେ ଯଦି ଖୋଜମା ପ୍ରଭୁ ଯୀଶୁଙ୍କ, ତାହେଲେ ଆମର ଲାଗି ରାସ୍ତା ଖୋଲା ହେଇଯିବ। ସେଇ ରାସ୍ତାରେ ଆମେ ଯଦି ଯିମା, ତାହେଲେ ପ୍ରଭୁ ଯୀଶୁକେ ପାଇପାରୁ। ହାଲେଲୁୟା। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କ ଦ୍ୱାରକେ ଯଦି ଖଟଖଟାମା, ତାହେଲେ ପ୍ରଭୁ ଯୀଶୁ ଆମ ଲାଗି କାଁ କରିବେ? କବାଟକେ ଖୋଲା କରିଦେବେ। ହାଲେଲୁୟା। କାରଣ ଯେ କେହି ମାଙ୍ଗେ, ସେ ପାଏ। ଯେ ମନେ ମାଙ୍ଗବେ, ସେ ମନେ ପାଇପାରିବେ। ଯେ ଖୋଜେ, ସେ ସନ୍ଧାନ ପାଏ। ଦେଖ, ଯେ ଯଦି ଖୋଜିବ ପରମେଶ୍ୱରକେ, ତାର ଲାଗି ରାସ୍ତା ଆପେ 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 ଦେଖାଯିବ। ହାଲେଲୁୟା। ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯିବ। ଯେ ତାଙ୍କର କବାଟକେ ଖଟଖଟାବା ତା ଲାଗି, ତାହେଲେ ପରମେଶ୍ୱର ସେ କବାଟକେ ଖୋଲା କରିଦେବା। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆମକେ ମାନେ ପରମେଶ୍ୱରର କବାଟକେ ଯଦି ଖଟଖଟାବାର ଅଛେ, ତାହେଲେ ଆମକେ ବାକ୍ୟ ପଢ଼ି ଲାଗବା। ବାକ୍ୟ ପଢ଼ମା, ବାକ୍ୟ ବୁଝମା, ତାହେଲେ ପରମେଶ୍ୱରର କବାଟଟା ଖୋଲା ହେବା। ଦିଅ ମେ ମେରା ମୋର ମନରୁ ମୁଁ କହୁନାହିଁ, ଏ ପବିତ୍ର ବାଇବେଲରେ ଲେଖା ଅଛି। ସେ ବାଇବେଲକୁ ପଢ଼ିକି ମୁଁ ଆପଣଙ୍କୁ ବତଉଛି। କିଛି ତୁମେ ଶୁଣିକିରି ମନ ହୃଦୟରେ ରଖବା ଲାଗି ଚେଷ୍ଟା କର। ହାଲେଲୁୟା। ଯଦି ଏ ବାକ୍ୟକୁ ଯଦି ତୁମେ ଶୁଣିକିରି ଯଦି ମନରେ ଯଦି ରଖିଦେଲ, ନିଜର ଆତ୍ମାରେ ରଖିଦେଲ, ତାହେଲେ ତୁମକେ ପ୍ରଭୁ ଯୀଶୁ ବହୁତ ଆଶୀର୍ବାଦ ଦେବେ। ହାଲେଲୁୟା। ଠିକ ଅଛି, ଆଉ ଗୋଟେ ବାକ୍ୟ ଦେଖବା। ପରମେଶ୍ୱର ଆମକୁ କେମିତି ସୃଷ୍ଟି କରିଥିଲେ? ଆମେ ଆଜିକାଲି ଜାଣୁ କି ମତୁଆଲ ମନକେ କାହିଁକି ପରମେଶ୍ୱର ମାନେ ପ୍ରେମ କରନ୍ତି, ମନୁଷ୍ୟ ମନକୁ କାହିଁକି ମାନେ ପ୍ରଭୁ ଯୀଶୁ ପ୍ରେମ କରନ୍ତି। ଏତେ କେତେ ଅନେକ ଅନେକ ଜିନିଷ ପରମେଶ୍ୱର ବନେଇଛନ୍, କିନ୍ତୁ ଲୋକ ମନକେ ବେଶୀ ପ୍ରଭୁ ଯୀଶୁ ପ୍ରେମ କରନ୍ତି। ହାଲେଲୁୟା। କାହିଁକି ପ୍ରେମ କରନ୍ତି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆସ, ବାକ୍ୟରେ ଦେଖିବା ଆମେ ଆଦି ପୁସ୍ତକର 2ର 27 ଅଧ୍ୟାୟରେ ଆମେ ପାଠ କରିବା। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପ୍ରତିମୂର୍ତ୍ତିରେ ମାନେ ପରମେଶ୍ୱର ଯେମିତି ଏଇ ଜଗତକୁ ଆସିଥିଲେ, ସେହି ଅନୁସାରେ ସେ ସୃଷ୍ଟି କରିଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ। ସେ ବନେଇଥିଲେ ଆଦାମ ଆଉ ହାୱା। ଆଦାମ ଆଉ ହାୱାକୁ ସୃଷ୍ଟି କରିଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଠିକ ଅଛି, ଆଉ ଗୋଟେ ବାକ୍ୟ ଦେଖିବା। ଆଦି ପୁସ୍ତକର 2 ଅଧ୍ୟାୟର 7 ଅଧ୍ୟାୟକେ ଦେଖିବା। 2ର 7 ଅଧ୍ୟାୟକେ ଦେଖିବା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ଦେଖ ପ୍ରିୟ, ଆମକୁ କେମିତି ମାନେ ଧୂଳର ପ୍ରଭୁ ଯୀଶୁ ଧୂଳକୁ ଉଠେଇକିରି ସେ କାଁ କଲେ? ସେ ମୂର୍ତ୍ତି ବନେଇଲେ। ଆଉ ମୂର୍ତ୍ତି ଧୂଳର ମାନେ ଭୂଇଁର ଧୂଳି ଧୂଳି ଧୂଳିକୁ ଉଠେଇକିରି ସେ ମୂର୍ତ୍ତି ବନେଇକିରି ସେ କାଁ କଲେ? ଆମର କେ ସୃଷ୍ଟି କଲେ। ଆଉ ସୃଷ୍ଟି କରିକିରି ନାସିକା ଦ୍ରୟରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତାଙ୍କର ଶ୍ୱାସକେ ଫୁଙ୍କିକିରି ଆମର ମୂର୍ତ୍ତି ବନେଇକିରି ସେ ମୂର୍ତ୍ତିରେ ତାଙ୍କର ଶ୍ୱାସକୁ ଫୁଙ୍କିଦେଲା। ତାର ଲାଗି ଆମେ କାଣା ହେଲୁ? ଜୀବିତ ହେଇଗଲୁ। ହାଲେଲୁୟା। ସେ କେ ଥିଲା? ଆଦାମ ଆଉ ହାୱା। ପ୍ରେଜ୍ ଦ ଲର୍ଡ। ତ ସେନ୍ତା ହିଁ ଆମେ ଜୀବିତ ହେଇକିରି ଆସୁଛୁ। ତାଙ୍କ ଛୁଆ ପିଲା ହେଇକିରି ଆମେ ଆସିଛୁ। ତାକୁ କେ ବନେଇଛେ? ପ୍ରଭୁ ଯୀଶୁ, ଆକାଶ ଆଉ ପୃଥିବୀ ନିର୍ମାଣ करने वाला ପରମେଶ୍ୱର ଆମକୁ ବନେଇଛେ। ହାଲେଲୁୟା। ତ ଏଇ ଭିଡିଓ କେ ଦେଖିକିରି ତୁମେ ମାନେ ବହୁତ ବହୁତ ଆଶୀର୍ବାଦ ତୁମେ ପାଇବ, ଆହୁରି ଆହୁରି ଶିକ୍ଷା ପାଇବ। ମୁଁ ଆହୁରି ନିବେଦନ କରୁଛି, ଆହୁରି ତୁମକୁ ଆଉ କିଛି ଦିନ ଗଲା ପରେ ମୁଁ ଆହୁରି ଭିଡ଼ିଓ ବନେଇକି ଛାଡ଼ିବି। ସେ ଭିଡ଼ିଓକୁ ଦେଖିଲେ ତୁମେ ବାକ୍ୟ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ଆଉ ପାପକୁ କେହି କ୍ଷମା କରିପାରିବେ ନାହିଁ। ଯେତିକି ବି ମୂର୍ତ୍ତି ଅଛି, ସବୁ ରୋଗ ଦୁଃଖ ଛାଡ଼ିଦେବେ, ଲେକିନ ପାପ କ୍ଷମା ଦେଇପାରିବେ ନାହିଁ। ଖାଲି ଆକାଶ ଆଉ ପୃଥିବୀ ନିର୍ମାଣ କରିଛନ୍ ସେ ପରମେଶ୍ୱର, ସେ ହିଁ ପାପ କ୍ଷମା ଦେବେ। ତ ଏହି ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ ମିଳନ୍ତୁ। ଆମେନ୍। ଆଉ ଥରେ ପ୍ରେଜ୍ ଦ ଲର୍ଡ। ଜୟ ମସିହ।